ଘଣ୍ଟା ଘଣ୍ଟାର କାମ କିଛି ମିନିଟ୍ରେ ହେବ, ମାନେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ବିନା କିଛି ଝଞ୍ଝଟରେ ପ୍ରକାର ପ୍ରକାରର ସୁପ୍, ଜୁସ୍, ସେକ୍, ଜାମ୍କୁ ତିଆରି କରିପାରିବେ, ସେ ପୁଣି ଗୋଟିଏ ବାସନରେ। ମୋ ପାଖରେ ଅଛି 11 ଏଲିଟ୍ ସୁପ୍ ମେକର୍। ଇଏ ଆପଣଙ୍କୁ 2 ଇୟର୍ସ ୱାରେଣ୍ଟି ସହିତ ମିଳିବ ଆଉ ଏହାର କ୍ୟାପାସିଟି ହେଉଛି 1 ଲିଟର ଆଉ ବଡି ଆପଣଙ୍କୁ ଷ୍ଟେନଲେସ୍ ଷ୍ଟିଲ୍ରେ ମିଳିବ। ଆଉ ଏଇଠି ଦେଖନ୍ତୁ, ମାର୍କ କରାହେଇଛି। ଏଇଠି ମିନିମମ୍ ଲେଭେଲ୍ ହେଉଛି 800 ml ଆଉ ମ୍ୟାକ୍ସିମମ୍ ଲେଭେଲ୍ ହେଉଛି 1000 ml ବା 1 ଲିଟର। ଆଉ ଲିଡ୍ରେ ଦେଖନ୍ତୁ, ଏଇଭଳି ବ୍ଲେଡ୍ ଲାଗିଛି। ଏକଦମ ସାର୍ପ ବ୍ଲେଡ୍ ଆପଣ ପାଇବେ ଏଇଠି, ଯେଉଁଥିରେ କି ଆପଣମାନେ ନିଜ ପସନ୍ଦର ରେସିପି ବନେଇ ପାରିବେ, ମାନେ ଚର୍ନିଂ, ବ୍ଲେଣ୍ଡିଂ ଏସବୁ କରିପାରିବେ। ସୁପ୍ ମେକରର ଭିତର ଭାଗ ଦେଖନ୍ତୁ, ମଜବୁତ ଅଛି ଆଉ ଷ୍ଟେନଲେସ୍ ଷ୍ଟିଲ୍ ବଡି ମୋଟା ମଧ୍ୟ ଅଛି। ଏଥିରେ ଲମ୍ବା ପାୱାର କେବଲ୍ ଆପଣମାନଙ୍କୁ ମିଳିଯିବ। ଆଉ ଜାର୍ର ତଳ ଭାଗରେ ଦେଖନ୍ତୁ, ପ୍ଲଗ୍ ଇନ୍ ପଏଣ୍ଟ ଦିଆହେଇଛି। ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣମାନେ ଜାର୍କୁ ଧୋଇବେ, ଏ ପ୍ଲଗ୍ ଇନ୍ ପଏଣ୍ଟରେ ପାଣି ପଡ଼ିବା କଥା ନୁହେଁ, ମାନେ ଆକୁ ସବୁବେଳେ ଡ୍ରାଏ ରଖିବେ। ସେଇଭଳି ଭାବରେ ଲିଡ୍ର ତଳ ଭାଗରେ ଆପଣଙ୍କୁ ପାୱାର ପ୍ଲଗ୍ ମିଳିଯିବ ଆଉ ଜାର୍ର ହ୍ୟାଣ୍ଡେଲ୍ ଉପରେ ଆପଣଙ୍କୁ ସକେଟ୍ ମିଳିବ। ଆକୁ ମଧ୍ୟ ଆପଣମାନେ ଓଦା କରିବେନି। ସୁପ୍ ମେକରର ଲିଡ୍ର ଉପର ଭାଗରେ ସବୁ ପ୍ରକାର ଫଙ୍କସନ୍ ପାଇଯିବେ। ଏଠି ଦେଖନ୍ତୁ, ଷ୍ଟାର୍ଟ ଆଉ ଷ୍ଟପ୍ ବଟନ୍ ଆଉ ଏଇଠି ଦେଖନ୍ତୁ, ମୋଡ୍ ବଟନ୍ ଅଛି। ଆଉ ଏଥିରେ ଆପଣମାନେ ଛଅଟି କୁକିଂ ମୋଡ୍ ପାଇଯିବେ। ପ୍ରଥମ ମୋଡ୍ ହେଉଛି ସ୍ମୁଥ୍ ମୋଡ୍। ଏଥିରେ ଆପଣମାନେ ସୁପ୍ ବନେଇ ପାରିବେ ଆଉ ସୁପ୍ର ଟେକ୍ସଚର ଏକଦମ ସ୍ମୁଥ୍ ହିଁ ଆସିବ। ସେକେଣ୍ଡ ମୋଡ୍ ହେଉଛି ଚଙ୍କି ମୋଡ୍। ଏଇ ମୋଡ୍ରେ ଆପଣଙ୍କର ସୁପ୍ଟା ପ୍ୟୁରି ହେବନି ବା ସ୍ମୁଥ୍ ହେବନି। ଯେମିତି ଆପଣମାନେ ପରିବାକୁ ଖଣ୍ଡ ଖଣ୍ଡ କରି କାଟିଥିବେ, ସେମିତି ହିଁ ରହିବ। ତାପରେ ଆସିବ କମ୍ପୋଟ୍ ମୋଡ୍। ଏଇଥିରେ ଆପଣମାନେ ଜାମ୍ ବନେଇ ପାରିବେ। ନେକ୍ସଟ ଆସିବ ଜାମ୍ ମୋଡ୍। ଏଇ ମୋଡ୍ରେ ଆପଣମାନଙ୍କର ହିଟିଂ ହେବନି ଆଉ ଯାହା ବି ରେସିପି ବନେଇବେ ନା, ସେ ଏକଦମ ସ୍ମୁଥ୍ ଟେକ୍ସଚରରେ ତିଆରି ହେବ। ନେକ୍ସଟ ଆସିବ ରିହିଟ୍ ମୋଡ୍। ଏଇଥିରେ ଆପଣମାନେ ପୂର୍ବରୁ ତିଆରି କରି ରଖିଥିବା ରେସିପିକୁ ଗରମ କରିପାରିବେ। ଆଉ ଲାଷ୍ଟ ହେଉଛି ବ୍ଲେଣ୍ଡ ମୋଡ୍। ଏଥିରେ ମଧ୍ୟ ହିଟିଂ ହେଇନଥାଏ। ଏଥିରେ ଆପଣମାନେ ଗରମ ଥଣ୍ଡା ଜିନିଷକୁ ବ୍ଲେଣ୍ଡ କରିପାରିବେ। ଏଇ ସୁପ୍ ମେକରକୁ ଅନ୍ କରିବା ପାଇଁ ପ୍ରଥମେ ଆମେ ସୁପ୍ ମେକରରେ ପ୍ଲଗ୍ ଇନ୍ କରିବା ଆଉ ତାପରେ ମେନ୍ ବୋର୍ଡ଼ରେ ଆମେ ପ୍ଲଗ୍ ଇନ୍ କରିକି ସୁଇଚ୍କୁ ଅନ୍ କରିବା। ଆଉ ଏପଟେ ଦେଖନ୍ତୁ, ରେଡ୍ କଲର୍ର ଗୋଟେ ଲାଇଟ୍ ଚାରିଆଡ଼େ ବ୍ଲିଙ୍କ ହେବା ଷ୍ଟାର୍ଟ ହେଇଗଲା। ଆଉ ମୋଡ୍ ବଟନ୍କୁ ବାରମ୍ବାର ଏଇଭଳି ପ୍ରେସ୍ କରିକି ମୋଡ୍କୁ ଚେଞ୍ଜ କରିପାରିବେ, ମାନେ ଆପଣଙ୍କୁ ଯେଉଁ କୁକିଂ କରିବାର ଥିବ, ତାକୁ ଆପଣମାନେ ସିଲେକ୍ଟ କରିପାରିବେ। ଆଉ କୁକିଂ ମୋଡ୍କୁ ସିଲେକ୍ଟ କଲା ପରେ ଆପଣମାନେ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବେ ଆଉ ଆପଣଙ୍କର ରେସିପି କୁକ୍ ହେବା ଷ୍ଟାର୍ଟ ହେବ। ରେସିପି ବନେଇଲା ବେଳେ ମୁଁ ଆପଣଙ୍କୁ ଏସବୁ ବିଷୟରେ ପୁଣି ଥରେ କହିବି। ପ୍ରଥମ ରେସିପି ତିଆରି କରିବା ଭେଜିଟେବଲ୍ ପାସ୍ତା ସୁପ୍। ଏଇ ସୁପ୍କୁ ବନେଇବା ପାଇଁ ଏଇଠି ମୁଁ କିଛି ପରିବାକୁ କାଟିକି ରଖିଛି ଛୋଟ ଛୋଟ କରିକି। ବନ୍ଧାକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଟମାଟୋ ନେଇଛି। ନିଜ ହିସାବରେ ଆପଣମାନେ ପରିବା କମ୍ ଅଧିକା କରିବେ। ଏହି ସମୟରେ ଧ୍ୟାନ ରଖନ୍ତୁ, ପ୍ଲଗ୍ ଇନ୍ କରିବା ଦରକାର ନାହିଁ। ସବୁ ରେଡ଼ି କରିସାରିଲା ପରେ ଆପଣମାନେ ପ୍ଲଗ୍ ଇନ୍ କରିବେ। ଏହା ସହିତ 10-12 କଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଚାମଚ ଅଦା କଟା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଦୁଇ ତିନିଟା କଞ୍ଚା ଲଙ୍କା କାଟିକି ଦେଇଛି। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ଗୋଟେ ବଡ଼ ଚାମଚ ଦେଇଦେବା ସୋୟା ସସ୍, ଗୋଟେ ବଡ଼ ଚାମଚ ଦେଇଦେବା ଟମାଟୋ କେଚଅପ୍। ସୁପ୍କୁ ଗାଢ଼ା କରିବା ପାଇଁ ଆମେ 2 ଚାମଚ କର୍ଣ୍ଣଫ୍ଲୋରରେ 5-6 ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ଏଥିରେ ଆଡ଼୍ କରିବା। ଭେଜିଟେବଲ୍ ପାସ୍ତା ସୁପ୍ ବନାଉଛି, ଆମକୁ ଦରକାର ପଡ଼ିବ ପାସ୍ତାର। ଏଇଠି ମୁଁ ଡିସାନୋ କମ୍ପାନୀର ପାସ୍ତା ନେଇଛି, ଯାହାକି 100% ସୁଜି ଆଉ ଅଟାରେ ତିଆରି। ଏଥିରେ ଜିରୋ କୋଲେଷ୍ଟ୍ରୋଲ୍ ଅଛି ଆଉ ନୋ ଟ୍ରାନ୍ସଫ୍ୟାଟ୍ ଆଉ ଖାଇବାକୁ ମଧ୍ୟ ଭାରି ସୁଆଦିଆ ଲାଗେ। ଏ ଡିସାନୋ ପାସ୍ତାରୁ ଆମେ ଗୋଟେ ଛୋଟ ଗିନା ନେବା। ପାସ୍ତାକୁ ଆପଣ ଚାହିଁଲେ ଧୋଇକି ଟିକେ ନେଇପାରିବେ ଆଉ ଆପଣ ଯଦି ଚାହିଁବେ, ପାସ୍ତାକୁ ସିଝେଇକି ଏଥିରେ ପକାଇ ପାରିବେ। ମୁଁ ଏଠି କଞ୍ଚା ପକାଉଛି। ଏବେ ଆମେ ସୁପ୍ରେ ତେଲ କିମ୍ବା ବଟର ପକାଇବା, କିନ୍ତୁ ଏଇଠି ମୁଁ ଡିସାନୋ କମ୍ପାନୀର ଅଲିଭ୍ ଅଏଲ୍ ନେଇଛି। ଏଇଥିରୁ ଆମେ ଗୋଟେ ଚାମଚ ଏଥିରେ ପକାଇବା, ବେଶୀ ପକାଇବା ଦରକାର ନାହିଁ। ଆପଣ ଚାହିଁଲେ ବିନା ତେଲ ବଟରରେ ମଧ୍ୟ ବନେଇ ପାରିବେ। ଏବେ ଆମେ ପାଣି ଦେବା। ଏଇଠି ମୁଁ 1 ଲିଟର ପାଣି ଦେଉଛି। ଲେବଲ୍ ଉପରକୁ ପାଣି ଯିବା କଥା ନୁହେଁ। ଏହାକୁ କୁକ୍ କରିବା ଆଗରୁ ଆମେ ଗୋଟେ ଥର ଏମିତି ଚାମଚରେ ସବୁକୁ ଗୋଳେଇ ନେବା। ଏବେ ଆମେ ଲିଡ୍କୁ ଏଇଭଳି ଭାବରେ କଭର କରିନେବା ଆଉ ତାପରେ ସୁପ୍ ମେକରରେ ପାୱାର ପ୍ଲଗ୍କୁ ଇନ୍ କରିବା ଆଉ ମେନ୍ ବୋର୍ଡ଼ରେ ମଧ୍ୟ ପ୍ଲଗ୍ ଇନ୍ କରିକି ଆମେ ସୁଇଚ୍କୁ ଅନ୍ କରିବା। ଏବେ ଆମେ ଏ ସୁପ୍ ବନେଇବା ପାଇଁ ଚଙ୍କି ମୋଡ଼୍କୁ ସିଲେକ୍ଟ କରିବା। ଦେଖନ୍ତୁ, ଚଙ୍କି ମୋଡ଼୍ ସିଲେକ୍ଟ ହେଲା ପରେ ତା ଉପରେ ରେଡ୍ ଲାଇଟ୍ ବ୍ଲିଙ୍କ କରୁଛି। ଏବେ ଆମେ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିକି ଆକୁ ଛାଡ଼ିବା। ଏଇଠି ଆପଣଙ୍କୁ କୌଣସି ଟାଇମ୍ ସେଟ୍ କରିବାକୁ ପଡ଼ିବନି। ଏ ସୁପ୍ ମେକର ଅଟୋମେଟିକ୍ 25 ମିନିଟ୍ ପରେ ବନ୍ଦ ହେଇଯିବ, ମାନେ ଆପଣଙ୍କର ସୁପ୍ 25 ମିନିଟ୍ରେ ରେଡ଼ି ହେବ। ଏ ସୁପ୍ ହେଲା ଭିତରେ ଆପଣମାନେ ଘରର ବାକି ସବୁ କାମକୁ କରିପାରିବେ। ଏଠି ଦେଖନ୍ତୁ, 25 ମିନିଟ୍ ପରେ ସୁପ୍ ମେକର ଅଟୋମେଟିକ୍ ବନ୍ଦ ହେଇଯାଇଛି। ଏବେ ଆମେ ପାୱାର କର୍ଡ଼କୁ ବାହାର କରିନେବା ଆଉ ତାପରେ ଆମେ ଲିଡ୍କୁ ଓପନ୍ କରିବା। ଏଇଠି ଆମର ଭେଜିଟେବଲ୍ ପାସ୍ତା ସୁପ୍ ଏକଦମ ରେଡ଼ି। ଏଇ ସୁପ୍କୁ ବନେଇବା ପାଇଁ ଆମେ ଚଙ୍କି ମୋଡ଼୍ ସିଲେକ୍ଟ କରିଥିଲେ। ତ ଦେଖନ୍ତୁ, ଗୋଟା ଗୋଟା ହେଇକି ପରିବା ଅଛି, ଯେମିତି କାଟିଥିଲେ ସେମିତି ଅଛି। ଆଉ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଏଇଠି ଆମର ଗରମା ଗରମ ସୁପ୍ ପୁରା ରେଡ଼ି। ନେକ୍ସଟ ରେସିପି ଏଥିରେ ବନେଇବା ମିକ୍ସ ଫ୍ରୁଟ୍ସ ଜାମ୍। ଏ ଜାମ୍କୁ ବନେଇବା ପାଇଁ ଆପଣମାନେ ବିଭିନ୍ନ ପ୍ରକାରର ଫଳକୁ ନେଇପାରିବେ, ନାଇଁ ତ ଯେକୌଣସି ଗୋଟିଏ ଫଳରେ ମଧ୍ୟ ଜାମ୍କୁ ପ୍ରସ୍ତୁତ କରିପାରିବେ। ଏଇଠି ମୁଁ ତିନି ପ୍ରକାରର ଫଳ ନେଇଛି। ଏଠି ସେଓ ନେଇଛି ଦୁଇଟି, ଆଉ ଗୋଟେ ବଡ଼ ସାଇଜ୍ର ପିଜୁଳି ନେଇଛି, ଆଉ ନେଇଛି ଗୋଟିଏ ନାସପାତି। ସବୁର ଚୋପାକୁ ମୁଁ ବାହାର କରିକି ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ଆମେ ସବୁ କଟା ଫଳକୁ ଆମର ସୁପ୍ ମେକରରେ ଦେଇଦେବା। ଆଉ ମିଠା ପାଇଁ ଏଇଠି ମୁଁ 200 ଗ୍ରାମର ଚିନି ନେଇଛି। ଆପଣମାନେ ନିଜ ସ୍ୱାଦ ହିସାବରେ ବା ଫଳକୁ ଦେଖିକି ଚିନି କମ୍ ଅଧିକା କରିକି ନେବେ। ଆଉ 2ରୁ 3 ଠୋପା ନେଇଛି ରେଡ୍ ଫୁଡ଼୍ କଲର୍। କଲର୍ ଟିକେ ଦେଲେ ଜାମ୍ର କଲର୍ଟା ଭଲ ଆସିବ, କିନ୍ତୁ କଲର୍ଟା ବିଲକୁଲ ଅପସନାଲ୍ ଅଛି। ଏବେ ଆମେ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବା। ଜାମ୍ର ଯେଉଁ ଟେଷ୍ଟଟା ବାଲାନ୍ସ ହେଇକି ରହିବ। ଆଉ ଲିଡ୍କୁ କଭର୍ କରିକି ଆମେ ପ୍ଲଗ୍ ଇନ୍ କରିବା। ଆଉ ଏବେ ଆମେ ମୋଡ଼୍କୁ ଚେଞ୍ଜ କରିବା। ଜାମ୍ ବନେଇବା ପାଇଁ ଏଇଠି ମୁଁ କମ୍ପୋଟ୍ ମୋଡ଼୍କୁ ସିଲେକ୍ଟ କରୁଛି। ତ ଦେଖନ୍ତୁ, କମ୍ପୋଟ୍ ମୋଡ଼୍ ଉପରେ ରେଡ୍ କଲର୍ ଲାଇଟ୍ ବ୍ଲିଙ୍କ କରୁଛି। ଏବେ ଆମେ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବା। ଟାଇମ୍ ଆମକୁ କିଛି ସେଟ୍ କରିବା ଦରକାର ନାହିଁ। ଅଟୋମେଟିକ୍ 18 ମିନିଟ୍ ପରେ ଆପଣଙ୍କର ସୁପ୍ ମେକର୍ ବନ୍ଦ ହେଇଯିବ ଆଉ ଏଇଭଳି ସାଉଣ୍ଡ ହେବ। ମାନେ ଏଇ ଜାମ୍ ତିଆରି ହେବା ପାଇଁ 18 ମିନିଟ୍ର ସମୟ ଲାଗୁଛି। ତ ଏବେ ଲିଡ୍କୁ କାଢ଼ିବା। ଦେଖନ୍ତୁ, ଏଇଠି ଆମର ମିକ୍ସ ଫ୍ରୁଟ୍ସ ଜାମ୍ ଏକଦମ ରେଡ଼ି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଜାମ୍ର ଟେକ୍ସଚର୍ କେତେ ସ୍ମୁଥ୍ ଅଛି ଆଉ କନସିଷ୍ଟେନ୍ସି ବି ପରଫେକ୍ଟ ଅଛି। ଏ ଜାମ୍କୁ ପୁରାପୁରି ଥଣ୍ଡା କରିବେ, ତାପରେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ଷ୍ଟୋର୍ କରିବେ। ଏ ଜାମ୍କୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏବେ ଚାଲନ୍ତୁ ନେକ୍ସଟ ରେସିପି ବନେଇବା, ମୌସମ୍ବି ଜୁସ୍। ମୌସମ୍ବି ଜୁସ୍ ବନେଇବା ପାଇଁ ଏଇଠି ମୁଁ 5ରୁ 6ଟି ନେଇଛି ମୌସମ୍ବି। ପ୍ରଥମେ ମୌସମ୍ବିର ଚୋପାକୁ ଆମେ ବାହାର କରିନେବା, ତାପରେ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେବା। କିନ୍ତୁ ଧ୍ୟାନ ରଖିବେ, ମୌସମ୍ବିର ମଞ୍ଜି ଯେମିତି ଏଥିରେ ରହି ନଯାଏ। ମଞ୍ଜି ରହିଗଲେ ଜୁସ୍ଟା ପିତା ଲାଗିବ। ଏଇଠି ମୁଁ ମୌସମ୍ବି ଜୁସ୍ ବନାଉଛି, ଆପଣମାନେ ଯେକୌଣସି ଫଳର ଜୁସ୍ ବନେଇ ପାରିବେ। ଏବେ ଆମେ କଟା ମୌସମ୍ବିକୁ ଆମର ଜାର୍ରେ ଦେଇଦେବା ଆଉ ଅଧା ଛୋଟ ଚାମଚ ଦେବା କଳା ଲୁଣ ବା ବ୍ଲାକ୍ ସଲ୍ଟ। ମିଠା ପାଇଁ ଏଥିରେ ଆମେ 3-4 ଚାମଚ ଚିନି ଦେବା। ଆପଣମାନେ ବିନା ଚିନିରେ ମଧ୍ୟ ଏହାକୁ ବନେଇ ପାରିବେ। ଆଉ ଏଇଥିରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଆମେ ଲିଡ୍କୁ ଏଠି କଭର୍ କରିବା। ଜୁସ୍କୁ ବନେଇବା ପାଇଁ ଏଇଠି ମୁଁ ବ୍ଲେଣ୍ଡ ମୋଡ଼୍କୁ ସିଲେକ୍ଟ କରୁଛି। ଏଇଭଳି ଭାବରେ ମୋଡ୍ ଅପସନ୍କୁ ପ୍ରେସ୍ କରି କରି ଆମେ ବ୍ଲେଣ୍ଡ ମୋଡ଼୍କୁ ସିଲେକ୍ଟ କରିବା। ଏବେ ଆମେ ଷ୍ଟାର୍ଟ ବଟନ୍କୁ ଏଇଭଳି ଭାବରେ କ୍ଲିକ୍ କରିବା ଆଉ କିଛି ସମୟ ହୋଲ୍ଡ କରିକି ରଖିବା, ପୁଣି ଛାଡ଼ିବା, ପୁଣି ପ୍ରେସ୍ କରିକି ଆଉ ଆମେ ବ୍ଲେଣ୍ଡ କରିବା। ଏଇଭଳି ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବା। ଏବେ ଆମେ ଲିଡ୍କୁ କାଢ଼ିବା। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ଆମର ମୌସମ୍ବି ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ ଜାଲିକୁ ଆକୁ ଛାଣି ନେବା ଓ ଏଇଭଳି ସ୍ପେଚୁଲାରେ ଟିକେ ଦବେଇ ଦବେଇ ଦେବା, ଯେଉଁଥିପାଇଁ କି ଆମର ଜୁସ୍ଟା ବାହାରିଯିବ। ଏଇଠି ଆମର ମୌସମ୍ବି ଜୁସ୍ ପୁରା ରେଡ଼ି ହେଇଗଲା। ଦେଖିଲେ ତ, ଆପଣମାନେ ଗୋଟିଏ ପ୍ରଡ଼କ୍ଟରେ କେତେ ପ୍ରକାରର ଜିନିଷ ତିଆରି କରିପାରୁଛନ୍ତି। ମୁଁ ତ କହିବି, ଏଇ ପ୍ରଡ଼କ୍ଟଟି ଆପଣଙ୍କର କିଚେନରେ ନିହାତି ରହିବା ଦରକାର। ଆକୁ ବାଇ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିବେ। ଏବେ ଆମେ ଆକୁ ସଫା କରିବା। ତ ତା ପୂର୍ବରୁ ପାୱାର ପ୍ଲଗ୍କୁ ଆମେ ବାହାର କରିନେବା ଆଉ ସୁପ୍ ମେକରରୁ ପ୍ଲଗ୍ ବାହାର କରିନେବା। ଧୋଇଲା ବେଳେ ଧ୍ୟାନ ରଖିବେ, ପ୍ଲଗ୍ ଇନ୍ ପଏଣ୍ଟଟା ପୁରା ଶୁଖିଲା ରହିବା ଦରକାର, ମାନେ ତା ଉପରେ ପାଣି ପକାଇବେନି। ଆଉ ନରମ ସ୍କ୍ରବର ଉପରେ ଅଳ୍ପ ଟିକେ ବର୍ତ୍ତନ ଲିକ୍ୱିଡ଼ ନେବେ ଆଉ ସୁପ୍ ମେକରର ଭିତର ଭାଗକୁ ଏଇଭଳି ଭାବରେ ସଫା କରିବେ। ତାପରେ ଏଇଭଳି ଭାବରେ ଧୋଇ ନେବେ। ଧ୍ୟାନ ରଖିବେ, ପ୍ଲଗ୍ ଉପରେ ଯେମିତି ପାଣି ନ ପଡ଼େ। ଏବେ ଆମେ ଲିଡ୍କୁ ସଫା କରିବା। ଲିଡ୍ରେ ମଧ୍ୟ ପାୱାର ପ୍ଲଗ୍ ଅଛି। ଆକୁ ଆପଣମାନେ ବିଲକୁଲ ବି ଓଦା କରିବେନି, ଡ୍ରାଏ ରଖିବେ। ସେଇଭଳି ନରମ ସ୍କ୍ରବରେ ଆପଣମାନେ ଅଳ୍ପ ଟିକେ ବର୍ତ୍ତନ ଲିକ୍ୱିଡ଼ ନେଇକି ଆକୁ ଏଇଭଳି ଭାବରେ ସଫା କରିନେବେ। ପାଣିରେ ଧୋଇ ସାରିଲା ପରେ ସୁପ୍ ମେକରର ଜାର୍ ଆଉ ଲିଡ୍କୁ ଏଇଭଳି ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେବେ। ଯଦି ଆପଣମାନେ ଅତି ସହଜରେ ସୁପ୍, ଜୁସ୍, ଜାମ୍, ସେକ୍କୁ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଗାରୋ LED soup ମେକରକୁ ନିଶ୍ଚୟ ଘରକୁ ଆଣନ୍ତୁ।